ମୋ ପୁଅର ଦୁଷ୍ଟାମି ଏତେ ମାତ୍ରାରେ ବଢ଼ିଯାଇଛି ଯେ ଆମ ଶାଶୁ ବୋଉଙ୍କୁ ମାନେ ମୁସ୍କିଲ ହେଇଯାଉଛି ତାକୁ ସମ୍ଭାଳିବା। ତ ଆଜି ଘରକୁ ଆସିଲା ମଟନ୍ ଆଉ ମାଛ। ଆମର ଅଳ୍ପ କିଛି ମାଛ ଆସିଥିଲା। ମାଛ ଏଥିପାଇଁ ଆସିଲା କି କାଳେ ଯେହେତୁ ଆମିଷ ବାରିଟେ କାଳେ କିଏ ଗୋଟା ଖୋଜିବ ପଖାଳ ଖାଇବାକୁ, ତ ମାଛ ଭଜା ଲଗେଇ ଖାଇବାକୁ, ସେଥିପାଇଁ ଅଳ୍ପ କିଛି ମାଛ ଆସିଥିଲା। ତ ମୁଁ ଏଠି ଖାଇଥିଲି ଭଣ୍ଡା ଖାଇସାରିଲା ପରେ ଏଠି ଟେଷ୍ଟ କରୁଥିଲି ମଟନ୍ ସିଝିଛି ନାହିଁ। ତାପରେ ଏଠି ଟିକେ ଖାଇ ଦେଇଥିଲି କଦଳୀ। ମାନେ ଦିନ ରାତି ତ ନୁହଁ, ଦିନ ଏନି ଟାଇମ୍ ମୋ ପାଟି ଚାଲୁଥାଏ। ଯାହା ଗୋଟେ ଦେଖିଥିବି ଖାଦ୍ୟ ଜିନିଷ ଥୁଆ ହେଇଛି ତାକୁ ପାଟିରେ ପୁରେଇ ଦିଏ। ତ ଆମ ବାଇରେ ଏତେ ସାରା ସୁନ୍ଦର ସୁନ୍ଦର ପିଜୁଳି ହେଇଛି, ହେଲେ ଖାଇବାକୁ ଇଚ୍ଛା ହେଉନାହିଁ। ଯେହେତୁ ଏବେ ବର୍ଷା ଦିନଟା ପାଣିଚିଆ ଲାଗୁଛି, ତ ମୋତେ ଏତେ ଭଲ ଲାଗୁନାହିଁ ପିଜୁଳି ଖାଇବାକୁ। ତ ତାପରେ ଆସିଥିଲି ହେରି ଏଠି ଚେକ୍ କରିବାକୁ ମଟନ୍ ହେଇଛି ନା ନାହିଁ। ତ ମଟନ୍ ତରକାରୀ ରେଡ଼ି। ତ ଏଠି ମୁଁ ବାଢ଼ି ଦେଇଥିଲି ବାବାଙ୍କ ପାଇଁ ଖାଇବାକୁ। ଆଜିର ଦିନଟି ଥିଲା ଏମିତି। ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା, ବାଇ ବାଇ।